ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଖଣ୍ଡ ଖଣ୍ଡ ହୋଇଯିବ ବିଜୁ ଜନତା ଦଳ। ଚାଉଳ ଆଉ ଗୁଆ ଆଦାୟ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ବାରଦୁଆର ଶୁଣ୍ଢିପିଣ୍ଟା ବୁଲାଇବା ମହଙ୍ଗା ପଡ଼ିବ। ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି ମହଙ୍ଗା ପଡ଼ିବ। ଆଉ ଏହାକୁ ମାଧ୍ୟମ କରି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର କରିଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ସବୁ ଘଟଣାରେ ଚୁପ୍ ରହିବା ଆଉ ସବୁ ଦାୟିତ୍ୱ କାର୍ତ୍ତିକ ପାଣ୍ଡିଆନ ନେବା ପରେ କରିଛନ୍ତି ଷଡ଼ଯନ୍ତ୍ର। ବିଜେପି କାର୍ତ୍ତିକ ପାଣ୍ଡିଆନଙ୍କୁ ମୋହରା କରି ଓଡ଼ିଶା ଶାସନ ଦଖଲ ପାଇଁ କରିଛି ଷଡ଼ଯନ୍ତ୍ର। ପିଏମ୍ ମୋଦି ଏବଂ ଅମିତ ଶାହାଙ୍କ ଇସାରାରେ ପରିଚାଳିତ କାର୍ତ୍ତିକ ପାଣ୍ଡିଆନ ବିଜେପିର ଏଜେଣ୍ଟ ପାଲଟିଛନ୍ତି। ଗୋଟିଏ କି ଦୁଇଟି କାରଣ ନୁହେଁ, ଅନେକ କାରଣ ପାଇଁ ବୁଡ଼ିବ ବିଜୁ ଜନତା ଦଳ। ବିଜେଡିକୁ ବୁଡ଼ାଇବାକୁ ଗେମ୍ ପ୍ଲାନ୍କୁ ଧରିବାରେ ଅକ୍ଷମ ବିଜେଡିର ବରିଷ୍ଠ ନେତୃତ୍ୱ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବିଜେଡି ଆରମ୍ଭ କରିଛି ରାଜନୀତି। ବ୍ରହ୍ମ ବିଭ୍ରାଟ ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ରତ୍ନଭଣ୍ଡାର ଲୁଟ୍ ଅଭିଯୋଗକୁ ନେଇ ନବୀନ ସରକାର ଏବେ କାଠଗଡ଼ାରେ। ରତ୍ନଭଣ୍ଡାର ଖୋଲିବା ନେଇ ମାମଲା ଏବେ ହାଇକୋର୍ଟରେ। ଆଉ ଏହି ମାମଲାକୁ ଘୁଞ୍ଚାଇ ନିର୍ବାଚନ ପାର କରିବା ପାଇଁ ନବୀନ ସରକାର ଆରମ୍ଭ କରିଛନ୍ତି ତାରିଖ ପରେ ତାରିଖ ଫର୍ମୁଲା। ରତ୍ନଭଣ୍ଡାର ଲୁଟ୍, ବ୍ରହ୍ମ ବିଭ୍ରାଟ ସହ ରଥଯାତ୍ରା ବନ୍ଦ ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ବଳିଯାଇଛି ଗୁଆ ଚାଉଳ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ବାରଦୁଆର ବୁଲାଇବା। ପୁରାଣ ମତ ଅନୁସାରେ ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯିବା କାରଣରୁ ଜାତି ଭେଦର କାରଣ ପାଇଁ ଶ୍ରୀମନ୍ଦିର ଛାଡ଼ିଥିଲେ ମହାଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଛଡ଼ା ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାରଦ୍ୱାର ବୁଲି ବୁଲି ମାଗିଥିଲେ। ହେଲେ ଏବେ ଶ୍ରୀମନ୍ଦିର ବାହାରେ ବହୁ ପ୍ରାଚୀନ ମଠ ଭାଙ୍ଗି ଚାରୋଟି ପାଇଖାନା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ପାଇଁ ରାସ୍ତା ନିର୍ମାଣ କରି ନବୀନ ସରକାର ମହାପ୍ରଭୁଙ୍କୁ ବୁଲାଉଛନ୍ତି ବାରଦ୍ୱାର। ବାରଦ୍ୱାରରୁ ଯେଉଁ ଚାଉଳ ଆଦାୟ ହେଉଛି, ସେ ଚାଉଳ ପ୍ରକୃତରେ ହେବ କ'ଣ? ଆଦାୟ ହୋଇଥିବା ଗୁଆ ହେବ କ'ଣ? ନିମନ୍ତ୍ରଣ ଦେବା ପାଇଁ ଗୁଆ ଦିଆଯାଏ, ହେଲେ ଓଲଟା ଗୁଆ ଚାଉଳ ଦେଇ ଲୋକ କାହାକୁ ନିମନ୍ତ୍ରଣ କରୁଛନ୍ତି? ଲୋକଙ୍କୁ ନିମନ୍ତ୍ରଣ କରିବା କଥା, ହେଲେ ଲୋକେ ଗୁଆ ଚାଉଳ ଦେଇ କାହାକୁ ନିମନ୍ତ୍ରଣ କରୁଛନ୍ତି? ସାଧାରଣରେ ଆଲୋଚନା ହେଉଛି ଚାଉଳ ସବୁ ବିକ୍ରି ହେବ ଆଉ ଗୁପ୍ତ ବିଦ୍ୟାରେ ପ୍ରୟୋଗ ହୋଇ ଓଡ଼ିଶାର ଶ୍ରୀ ଅର୍ଥାତ୍ ସମ୍ପତ୍ତି ଲୁଟ୍ ହେବ। ସମସ୍ତେ ଦେଇଥିବା ଚାଉଳ ଏବଂ ଗୁଆରେ ଗୁପ୍ତ ବିଦ୍ୟା ପ୍ରୟୋଗ ଯୋଗୁଁ ସମସ୍ତେ ମୁକ ପାଲଟିଯିବେ, ପ୍ରତିବାଦ କରିପାରିବେ ନାହିଁ, ଯାହାର ସୁଯୋଗ ନେଇ ଓଡ଼ିଶାର ଆଉ ବଳକା ଥିବା କିଛି ସମ୍ପତ୍ତି ଲୁଟିବାରେ ସକ୍ଷମ ହେବ ବିଜେଡି ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରି ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରି କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହ ଖେଳୁଛି ବିଜେଡି, ଯାହା ବିଜେଡି ପାଇଁ କାଳ ହେବ। ଅଯୋଧ୍ୟା ପରି ଶ୍ରୀରାମ ମନ୍ଦିର ନୁହେଁ, ରାସ୍ତା ଓ ପାଇଖାନା କରି ବିଶ୍ୱ ଦରବାରରେ ଶ୍ରୀ ଜଗନ୍ନାଥଙ୍କୁ ନିଚା କରିବା ସହ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ମହଲରେ ଭାବାବେଗ ସହ ଖେଳୁଛି ବିଜେଡି। ଆଉ ଏଭଳି କରି ଓଡ଼ିଆଙ୍କ ପାଖରେ ବିଜେଡିକୁ ନିନ୍ଦିତ କରିବା ସହ ଭୋଟ ବ୍ୟାଙ୍କ ଭାଙ୍ଗିବା ଲକ୍ଷ୍ୟରେ ଏବେ କାର୍ତ୍ତିକ ପାଣ୍ଡିଆନ। ବିଜେପିର ନିର୍ଦ୍ଦେଶରେ ବିଜେଡିକୁ ବୁଡ଼ାଇବାକୁ ହେଉଛନ୍ତି ମୋହରା। ଓଡ଼ିଆଙ୍କ ଭାବାବେଗ ସହ ଖେଳିଲେ ନବୀନ ସରକାରଙ୍କର 24 ବର୍ଷର ନିରଙ୍କୁଶ ଶାସନ ଶେଷ ହୋଇଯିବ। ଲୋକେ ନବୀନ ସରକାରଙ୍କ ବିରୁଦ୍ଧରେ ମାତିବେ ଆଉ ଏହାର ଫାଇଦା ଗୋଟାଇବାରେ ସକ୍ଷମ ହେବ ବିଜେପି। ଖାସ୍ ସେଇଥିପାଇଁ କାର୍ତ୍ତିକ ପାଣ୍ଡିଆନ ଗୋଟିଏ ପରେ ଗୋଟିଏ ଫନ୍ଦି ଫିକର କରୁଛନ୍ତି। କାମିଆ ଜାନି ଭଳି ଜଣେ ଗୋମାଂସ ଭକ୍ଷଣ କରୁଥିବା ମହିଳାଙ୍କୁ ରାତି ଅଧରେ ଶ୍ରୀମନ୍ଦିର ଭିତରେ ବୁରାଇ ମହାପ୍ରସାଦର ପ୍ରଚାର କଲେ, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳିଲେ। ଆଉ ଏହାର ଫଳସ୍ୱରୂପ ବିଜେଡି ଉପରେ ଖପା ହେଲେ ସାଧାରଣ ଲୋକେ। ଦାରୁ ଚୟନ, ବ୍ରହ୍ମ ବିଭ୍ରାଟ, ରଥଯାତ୍ରା ବନ୍ଦ ଏବଂ ରତ୍ନଭଣ୍ଡାର ଲୁଟ୍ ଅଭିଯୋଗ ଭଳି ଘଟଣା ଲୋକେ ଭୁଲି ନାହାନ୍ତି। ବାରମ୍ବାର ଶ୍ରୀ ଜଗନ୍ନାଥଙ୍କୁ ରାଜନୀତି ମଧ୍ୟକୁ ଟାଣି କାର୍ତ୍ତିକ ପାଣ୍ଡିଆନ ବିଜେଡିକୁ ବୁଡ଼ାଇବାକୁ କରିଛନ୍ତି ଷଡ଼ଯନ୍ତ୍ର। ହେଲେ ଅନେକ ମାମଲାରେ ଛନ୍ଦି ହୋଇଥିବା ବିଜେଡି ନେତା, ମନ୍ତ୍ରୀ ଏବଂ ବିଧାୟକ ଏବେ କ୍ରୀତଦାସ ହୋଇଯାଇଛନ୍ତି। କାହାର ଔକାତ ନାହିଁ ମୁହଁ ଖୋଲିବା ପାଇଁ। ଯିଏ ମୁହଁ ଖୋଲିବ ସିଏ ବଳି ପଡ଼ିବ, ଶେଷ ହେବ ରାଜନୈତିକ କ୍ୟାରିୟର। ପ୍ରଦୀପ ପାଣିଗ୍ରାହୀ ଏବଂ ସୌମ୍ୟ ପଟ୍ଟନାୟକ ଭଳି ହେଭିୱେଟ୍ ନେତା ଏବେ ଖୋଜୁଛନ୍ତି ଦଳ କେଉଁଠିକି ଯିବେ। ଗୋଟେ ପଟେ ଏକକ କ୍ଷମତା କେନ୍ଦ୍ର ଥିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ, କିନ୍ତୁ ସମୟକ୍ରମେ ନବୀନ ବାବୁ କ୍ଷମତା ଏବେ ବାଇପାସ୍ ହୋଇ କାର୍ତ୍ତିକ ପାଣ୍ଡିଆନଙ୍କ ପାଖରେ କେନ୍ଦ୍ରୀଭୂତ ହୋଇଛି। ଜଣଙ୍କ ପାଖରେ ସବୁ କ୍ଷମତା ଆଉ ସମସ୍ତେ କେବଳ ସେବକ। କିଏ କହୁଛି ଆମେ ଚାକର ବାକର, କିଏ କହୁଛି କ୍ରୀତଦାସ, ମାଡ଼ ଖାଇବାକୁ ବି ପ୍ରସ୍ତୁତ। ବିରୋଧୀ ଆଖ୍ୟା ଦେଇଛନ୍ତି ଖୁଣ୍ଟି ପୋତା, ଟେଣ୍ଟ ବନ୍ଧା ଭଳି ସଙ୍ଗୀନ ଉପାଧି। ତାହା ବି ଦେଖିବାକୁ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ହେଭିୱେଟ୍ ବିଧାୟକ କାର୍ତ୍ତିକ ପାଣ୍ଡିଆନଙ୍କ କାରକେଡ୍ ପାଇଁ ରାସ୍ତା କ୍ଲିୟର କରୁଛନ୍ତି। ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ପରି ଷ୍ଟାଟସ୍ ଉପଭୋଗ କରୁଛନ୍ତି। ମଞ୍ଚ ଉପରକୁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଅନୁମତି ନାହିଁ। ଏଭଳି ହୀନମନ୍ୟତା ଦେଖାଇବା ପଛରେ କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି? ଏହି ନେତାମାନେ ନିଜ ଲୋକଙ୍କ ପାଖରେ କିଭଳି ଜବାବ ରଖିବେ? କ'ଣ କହିବେ ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ? ଜଣେ କ୍ୟାବିନେଟ୍ ପାୱାର ପାଇଥିବା ନେତାଙ୍କ ପାଇଁ ମଞ୍ଚ ଜଗୁଛନ୍ତି, ବାଟ ସଫା କରୁଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ଏହି ନିଚା ଦେଖାଇବାର କାରଣ କ'ଣ ହୋଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି? ଆମେ ମଧ୍ୟ ଠିକ୍ ସେଇଆ ସନ୍ଦେହ କରୁଛୁ। ଏଭଳି ଚାଲ ଖେଳିଛି ଭାରତୀୟ ଜନତା ପାର୍ଟି। ପିଏମ୍ ମୋଦି ଏବଂ ଅମିତ ଶାହାଙ୍କ ଇଙ୍ଗିତରେ ଓଡ଼ିଶା ଭୋଟରଙ୍କ ଆଗରେ ବିଜେଡି ସରକାରର କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକଙ୍କ କ୍ରୀତଦାସ ପ୍ରଥାକୁ ଲୋକଙ୍କୁ ଦେଖାଇବା ପାଇଁ ହୋଇଛି ଫନ୍ଦି ଫିକର। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। କେତେକ ହେଭିୱେଟ୍ ନେତା ଏବେ ଗୁରୁତର ମାମଲାରେ ଛନ୍ଦି ହୋଇଛନ୍ତି। ଯେଉଁ ନେତାମାନେ ମମିତା ମେହେର, ପରୀ, ସ୍ମିତାରାଣୀ, ବେବିନା, ଇତିଶ୍ରୀ, ମାହାଙ୍ଗା ମର୍ଡର, ଯାଜପୁର ପାହାଡ଼ ଭଳି ଘଟଣାରେ ଛନ୍ଦି ହୋଇଛନ୍ତି, ସେମାନେ ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସରବ ହୋଇଛନ୍ତି। ସେହି ନେତାଙ୍କ ବିରୁଦ୍ଧରେ ଏବେ ରହିଛି ଜନମତ। ମାମଲାରେ ସମ୍ପୃକ୍ତ ଥିବାରୁ ଭୋଟରଙ୍କ ମନରେ ରହିଛି ଅନେକ ଆକ୍ରୋଶ। ଏପରି ସମୟରେ ନେତାଙ୍କୁ କ୍ରୀତଦାସ ଭଳି ବ୍ୟବହାର ଭୋଟର ଗ୍ରହଣ କରିପାରୁନାହାନ୍ତି। ପାୱାର ଆଉ ଅର୍ଥ ଲୋଭରେ ମନ୍ତ୍ରୀ, ବିଧାୟକ କ୍ରୀତଦାସ ଭଳି ବ୍ୟବହାର ହେବାକୁ ଗଣତନ୍ତ୍ରର ହତ୍ୟା ବୋଲି ପଣ୍ଡିତମାନେ କହୁଛନ୍ତି। ହେଲେ ଏସବୁ କରାଯାଉଛି ବିଜେପି ନିର୍ଦ୍ଦେଶରେ। ପାଣ୍ଡିଆନଙ୍କୁ ମୋହରା କରି ବିଜୁ ଜନତା ଦଳର ପ୍ରକୃତ ଔକାତ ଏବେ ସାଧାରଣ ଲୋକେ ଦେଖୁଛନ୍ତି, ଯାହା ବିଜେଡିକୁ କ୍ଷତିରେ ପହଞ୍ଚାଇବ। ଏହି ମୌକାରେ ମାତ୍ର 4% ଭୋଟ ହାରର ପଛରେ ଥିବା ବିଜେପି ସରକାର ଗଠନ କରିବାରେ ସକ୍ଷମ ହେବ। ଗତ ନିର୍ବାଚନରେ 38% ମତ ବିଜେପି ସପକ୍ଷରେ ରହିଥିଲା। ମାତ୍ର 4% ବୃଦ୍ଧି ପାଇଁ ସଂଗ୍ରାମ କରୁଛି ବିଜେପି। ଆଗକୁ ଆସୁଛି ନିର୍ବାଚନ, ତେଣୁ କେନ୍ଦ୍ରର ହେଭିୱେଟ୍ ନେତା ଆସିବେ ଓଡ଼ିଶା। ଶ୍ରୀ ଜଗନ୍ନାଥଙ୍କୁ ଢାଲ କରି ରାଜନୀତି କରି ଖସିବାକୁ ବ୍ଲୁ ପ୍ରିଣ୍ଟ କରିଥିବା ନବୀନ ସରକାର ପାଇଁ ବୁମେରାଂ ହେବ। କାର୍ତ୍ତିକ ପାଣ୍ଡିଆନଙ୍କ ବ୍ଲୁ ପ୍ରିଣ୍ଟ ଫେଲ୍ ମାରିବ। ଶ୍ରୀ ଜଗନ୍ନାଥଙ୍କ ଭାବାବେଗକୁ ନେଇ ଖେଳିବା ବୁମେରାଂ ହେବ। ଆଉ ଏହି ବୁମେରାଂ ପଛରେ ରହିଛି ମୋଦି ଆଉ ଶାହାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶ, ଯାହା 3 ଦିନରେ ଅବସର ଘୋଷଣା ଦିନ ପୂର୍ବରୁ ପ୍ରମାଣିତ ହୋଇଛି। କାର୍ତ୍ତିକ ପାଣ୍ଡିଆନଙ୍କ ସହ ପିଏମ୍ ମୋଦି ଏବଂ ଅମିତ ଶାହାଙ୍କ ବଣ୍ଡିଂ ଇସ୍ପାତ ଭଳି ସଙ୍ଗୀନ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ମୋ କୋଳେ ତୋ ଝୁଲଣା ସଦୃଶ। ମୋଦି ସରକାରରେ ହେଭିୱେଟ୍ ରେଳମନ୍ତ୍ରୀ। କାହିଁକି ମିଳିଲା ରେଳ ବିଭାଗ? ରେଳ ବିଭାଗ ସହ ଓଡ଼ିଶା ଖଣି ଲୁଟ୍ର ସମ୍ପର୍କ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଓଡ଼ିଶାରୁ ପୁରା ମୂଳପୋଛ 21 ଲୋକସଭା ଆସନ ପାଇଁ ଆଖି ପକାଇଥିବା ବିଜେପିର ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ଆଉ ବିଜେଡିକୁ ଭାଗ ଭାଗ କରି ବିଜେପି ସରକାର କରିବାର ସମ୍ଭାବନା ଦେଖାଦେଇଛି। ବିଜୁ ଜନତା ଦଳରେ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଏକାଧିକ ଆଶାୟୀ ରହିଛନ୍ତି। ବିଜେଡି ଡଙ୍ଗା ଏବେ ଟଳମଳ ଅବସ୍ଥାରେ। ଦଳୀୟ ଟିକେଟକୁ ନେଇ ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାରେ ସକ୍ଷମ ହେବ ନାହିଁ ବିଜେଡି। ୱାନ୍ ମ୍ୟାନ୍ ରୁଲ୍ ପାଇଁ ବିଦ୍ରୋହ ହେବ। ବିଜେଡି ବିଜେଡି ମଧ୍ୟରେ ବିଦ୍ରୋହ ହେବ। ଆଉ ଏହି ବିଦ୍ରୋହର ଫାଇଦା ଗୋଟାଇବା ଲକ୍ଷ୍ୟରେ ବିଜେପି। ଘନ ଘନ ବୈଠକ, କ୍ରିୟାଶୀଳ ସଂଗଠନକୁ ମାଧ୍ୟମ କରି ବିଭାଜନ ଗେମ୍ ଖେଳୁଛି ବିଜେପି। ମୁଖ୍ୟ ପାୱାର କେନ୍ଦ୍ରକୁ ହାଇଜାକ୍ କରି ନବୀନ ସରକାରଙ୍କୁ ହଟାଇବାକୁ ବିଜେପି କରିଛି ବଡ଼ ଗେମ୍ ପ୍ଲାନ୍। ବିଜେଡିର ଭୋଟ ପ୍ରତିଶତ କ୍ରମାଗତ ଭାବରେ କମୁଥିବା ବେଳେ ବିଜେପିର ବଢୁଛି ଭୋଟ ପ୍ରତିଶତ। ମୁଖ୍ୟ କ୍ଷମତା କେନ୍ଦ୍ର ହାଇଜାକ୍, ହିନ୍ଦୁତ୍ୱ ନାରା, ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ ସହ ରତ୍ନଭଣ୍ଡାର, କ୍ରୀତଦାସ ପରମ୍ପରା, ଅନେକ ଚର୍ଚ୍ଚିତ ଆଇନ ଶୃଙ୍ଖଳା, ନେତାଙ୍କ ନାଁରେ ସଙ୍ଗୀନ ମାମଲା, ଚିଟ୍ଫଣ୍ଡ ଟଙ୍କା ରିଟର୍ଣ୍ଣିଂ ଗ୍ୟାରେଣ୍ଟି, ଖଣି ଭଳି ବିଶ୍ୱ ପ୍ରସିଦ୍ଧ ଲୁଟ୍, ଖଣିକୁ ବଳିଯାଇଛି ଜମି ଲୁଟ୍, ଅନେକ ଲୁଟ୍ ଆଉ ବିକାଶର ନାରାକୁ ନେଇ ମୋଦି ଶାହା ବର୍ଷିବେ ବିଜେଡି ଉପରେ। ନବୀନ ବାବୁଙ୍କର ଅସହାୟତାକୁ ଟାର୍ଗେଟ କରିବେ, ବିଜେଡିକୁ ନିଚା କରିଦେବେ। ମାତ୍ର କିଛି ପ୍ରତିଶତ ପଛରେ ଥିବା ବିଜେପି ଆପଣା ଛାଏଁ ସରକାର କରିବ। ଆଉ ଏହାର ମୁଣ୍ଡି ମାରିବେ କାର୍ତ୍ତିକ ପାଣ୍ଡିଆନ। ବିଜେଡି ନେତା ସାବଧାନ। Bureau report, Odisha mobile TV.